लौटूंगी। महाप्रभु जगतनाथ जगन्नाथ देव देव बलदेव देवी माता सुभद्रिका चक्रराज सुदर्शन जींकर पावन पदारविंदरे अनंत कोटी बार भक्तिपूत प्रणति निवेदन करी मोर प्रातः स्मरणीय सद्गुरुदेव को भक्तिपूत प्रणति पूर्वक सिद्धार्थ भक्तिर परम पावन कार्यक्रम भागवत टुंगी पवित्र कार्यक्रम जोड़ी होता अगणित श्रद्धालु भक्त भाई माँ मान सभक्ति जय जगन्नाथ। दिव्यात्मन विगत पर्यायर आम मैने श्रीमद भागवतर तृतीय स्कंदर अष्टम अध्याय शुणुले नारायणी परंपरा एवं सांकर्षणी परंपरा श्री सनाग अनंत पाखरे चतुस्सनक पदार्पण करिसेंति एवं महाप्रभु रत्न सिंहासन उपरे विराजमान करिसेंति संकर्षण से ध्यान करुछन्ति काहांकु ना अनंत कोटी ब्रह्मांडर नायक महाप्रभु वासुदेवंकु। तेबे आज आम आस्वादन करिबा किभली भावरे संकर्षण भगवान प्रसन्न होती आउ भगवान अमृतमय कथा चतुस्सनक को श्रवण करिसेंति देव मानवे अगोचर स्वभावे स्थिर जा शरीर गोविंद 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 अदुगळुचि मकरंद से वासुदेव बहुमान ध्यान करती संकर्षण गोविंद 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 पदुगळुचि मकरंद मृणाल कोश प्राय देही उन्मील चखु जुग बही गोविंद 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 विबुध जनक आनंदे सुखे निसल जोगानंदे गोविंद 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 पदुगळुचि मकरंद बोली श्रीमद भागवत भगवान की। भगवान अमृतमय कृपा आम समस्त अच्छे संकर्षण भगवान निजे भगवान सृष्टि जे से सनाग जे अनंत निजे जोग करुचोग जोग इतुक्वा जीवात्म परमात्मन जोग शब्द अर्थ कौन प्रातंजलि जोग कहते संजोग जोग इतुक्वा जीवात्म परमात्मन जीवात्मा सहित परमात्मा मिलन होग आज संकर्षण भगवान निजे जोग करुचंती ध्यान करती संकर्षण से वासुदेव बहुमान्य मृणाल कोश प्राय देही उन्मील चक्षुजुग बही विबुद्ध जनक आनंदे सुखे निश्चल जोगानंदे तांकर समस्त इंद्रिय को से अंतर्मुखी करिछंती। जोग माने तो इंद्रिय माने अंतर्मुखी होवा दरकार आमर बहिर्मुख इंद्रिय हो जाउथिबारु कान चाहूची बाहर कथा शुणुची आखि बाहर कथा देखा व्यग्र चर्म स्पर्श करने को व्यग्र जीवा रसना तृप्ति व्यग्र तेणु ए इंद्रिय गुड़ाक सेना अंतर्मुखी हेले भगवत दर्शन हम जिते बहिर्मुख हो जाने से आम मान तुरंत महाप्रभुंर से कृपा लाभ हो पारना तेणु आम अनेक थर चिंता करे आलोचना करे ये बहिर्मुख इंद्रिय मानम महाप्रभु दर्शन करहब ना अंतर दर्शन अंतरचक्षुरे दर्शन करवा से आपण सबुदिन जाऊँच महाप्रभु को दर्शन करने जो मैंने दूर अच्छा जगन्नाथ महाप्रभु को दर्शन कर पार ना अंत निज घरे निजे टिके ध्यान मुद्रा महाप्रभु पाख को जातु ये मन को पठातु सिंहद्वार पहुँचु मन अरुण स्तंभ स्पर्श करू पदधौत पूर्वक जिते सिंहद्वार प्रवेश कले गुमुट भितरे उपरे माँ गुमुट लक्ष्मी दक्षिण रे पतित पावन बामरे वीर बजरंग बली विराजमान करिचंती धीरे धीरे बाईस पावच अतिक्रम करंतु बाम पटे बसिचंती काशी विश्वनाथ भीतर बेढ़ प्रवेश कले माम पटे परिक्रमा कर देखिए मने मने अग्निश्वर महादेव सत्यनारायण भगवान कल्पवट मूले पादचिन्ह देखिए मार्कंडर पादचिन्ह
ବଟମୂଳରେ ପଟ ଗଣେଶ ଏବଂ କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଳମୁକୁନ୍ଦଂ ମନସା ସ୍ମରାମି ବାଳମୁକୁନ୍ଦଙ୍କ ଦର୍ଶନ ତାଙ୍କ ପରେ ନିଜେ ଗଣନାଥ ଭଗବାନଙ୍କର ବଟ ଗଣେଶଙ୍କର ଦର୍ଶନ ମା' ମଙ୍ଗଳାଙ୍କ ଦର୍ଶନ ଏଇଠି କଳ୍ପବଟଙ୍କର ପରିକ୍ରମା ହୋଇଗଲା ପଞ୍ଚ ମହାଦେବଙ୍କ ଦର୍ଶନ ହୋଇଯାଉଛି ମୁକ୍ତି ମଣ୍ଡପ ଆଦି ନୃସିଂହ ଆଉ ଏବେ ରୋହିଣୀ କୁଣ୍ଡ ମା' ବିମଳା ଗୋପୀନାଥ ସାକ୍ଷୀ ଗୋପାଳ କାଞ୍ଚି ଗଣେଶ ଏମିତି ଗୋଟିଏ ଗୋଟିଏ ଅତିକ୍ରମ କରି ମା' ଭୁବନେଶ୍ୱରଙ୍କୁ ଦର୍ଶନ କଲେ ତାପରେ ଆପଣ ଦେଖିବେ ବସିଛନ୍ତି ପ୍ରଭୁ ନୀଳମାଧବ ନୀଳମାଧବଙ୍କ ପରେ ବେଢ଼ାକାଳୀ ବେଢ଼ାପାଳୀଙ୍କ ପରେ କାଳୀଙ୍କ ପରେ ସତ୍ୟନାରାୟଣ ସତ୍ୟନାରାୟଣ ପରେ ମା' ଲକ୍ଷ୍ମୀ ଟିକିଏ ମଣ୍ଡପରେ ବସିଗଲେ ଧ୍ୟାନରେ ସୂର୍ଯ୍ୟନାରାୟଣଙ୍କ ଦର୍ଶନ ନବଗ୍ରହଙ୍କ ଦର୍ଶନ ହୋଇଗଲା ସାତ ପାହାଚ ଦେଇ ଭିତରକୁ ପ୍ରବେଶ କଲେ ଗରୁଡ଼ ପଛରୁ ଚାହିଁଲେ ଦେଖାଯାଉନାହାନ୍ତି ପ୍ରଭୁ ଗରୁଡ଼ ପଛରୁ ଦେଖ ଦିଶୁଅଛି ଜକ ଜକ ନିଶ୍ଚୟ ମହାପ୍ରଭୁ ଦର୍ଶନ ଦେବେ ସବୁଦିନ ସିନା ଦେହଟା ଯାଇପାରିବନି ଇଏ ମନ ବାହ୍ୟ ଚିନ୍ତାରେ ଏତେ ବ୍ୟସ୍ତ ଧୀରେ ଧୀରେ ତାଙ୍କୁ ଅନ୍ତର୍ମୁଖୀ କରି ଯଦି ଦର୍ଶନ କରିବା ୟାଠାରୁ ବଡ଼ ଯୋଗ ଆଉ କ'ଣ ଥାଇପାରେ ଆପଣ ଘର ଭିତରେ ଥାଇ ଦୈନିକ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ତାହିଁ ଆନନ୍ଦ ଆସିବ ତେଣୁ ନିଜେ ଶେଷନାଗ ଅନନ୍ତ ସଂକର୍ଷଣ ସେ ମଧ୍ୟ ଧ୍ୟାନ ମୁଦ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ତ ଏମିତି ଦର୍ଶନ କରୁ କରୁ କେତେବେଳେ ଯେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ପ୍ରକଟ ହୋଇ ହସିଦେବେ ଆଉ ଚାହିଁଦେବେ ଆନନ୍ଦରେ ସେ ହିଁ ଆମ ଜୀବନର ସର୍ବସ୍ୱ ହୋଇଯିବ ତେଣୁ ପରମକାରୁଣିକ ଗୁରୁଦେବ ଆମର କୁହନ୍ତି ହେ ମହାପ୍ରଭୁ ନତି ସାରି ସେ ପାସେ ଥିବି ବସି ଦେଖି ମୋତେ ମନ୍ଦ ମନ୍ଦ ଦେବ ହସି ନତି ସାରି ସେ ପାସେ ଥିବି ବସି ଦେଖି ମୋତେ ମନ୍ଦ ମନ୍ଦ ଦେବ ହସି ଆନ ମୋର ଆଉ ଲୋଡ଼ା ନାହିଁ ବେଶି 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 ପୂର୍ଣ୍ଣ ବୈ କୁଣ୍ଠ କାମ ଆସ ଆସ ଭଗବାନ ଆସ ଆସ ଭଗବାନ ଆସ ଆସ ଭଗବାନ ଆସ ଆସ ଭଗବାନ ବୋଲେ ସଦ୍ଗୁରୁଦେବ ଭଗବାନ କି ଦିବ୍ୟାତ୍ମନ ସାଧୁସନ୍ତ ମହାପୁରୁଷମାନେ ଆମକୁ ନିତ୍ୟ ଦର୍ଶନ ପାଇଁ ସୁବିଧା କରାଇ ଦେଇଛନ୍ତି ଆମେ ସିନା ଶ୍ରୀମନ୍ଦିରରେ ଗହଳି ଚଳିକି ସବୁଦିନେ ଯାଇପାରୁନେ କିନ୍ତୁ ନିଜ ଘରେ ମନ ମନ୍ଦିର ମୋ ମୁକୁଳା ରଖିଛି ଆସ ଆସ ଭଗବାନ ହୃଦ ସିଂହାସନେ ଆସନ ପାତିଛି ବସ ବସ ପ୍ରିୟତମ ହେ ପ୍ରିୟତମ ଇଏ ମନ ହେଉଛି ଗୋଟିଏ ମନ୍ଦିର ଇଏ ହୃଦୟ ହେଉଛି ଏକ ସିଂହାସନ ଆପଣ କୃପା କରି ଏଇଠି ବସନ୍ତୁ ଆଉ ଥରେ ତାଙ୍କ ଦର୍ଶନ ରତ୍ନ ସିଂହାସନ ଉପରେ ହୋଇଗଲା ତ ଟିକିଏ ସେ ଚାହିଁଦେଲେ ହସିଦେଲେ ତାହେଲେ ସମସ୍ତ କାମନା ପୂର୍ଣ୍ଣ ହୋଇଯିବ ଆମର ତେଣୁ ଆଜି ନିଜେ ସଂକର୍ଷଣ ଭଗବାନ ଧ୍ୟାନ କରୁଛନ୍ତି ମହାପ୍ରଭୁ ବାସୁଦେବଙ୍କୁ ପ୍ରାର୍ଥନା କରୁଛନ୍ତି ଧ୍ୟାନ ମୁଦ୍ରାରେ ଅଛନ୍ତି ଏହି ସମୟରେ ଚତୁଶନକ ମୁନିମାନେ ଯାଇ ତାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ସିଏ ତ ଅନ୍ତର୍ମୁଖୀ ହୋଇକରି ବସିଛନ୍ତି ତାଙ୍କର ବହିର୍ମୁଖ ନାହିଁ ତାହେଲେ କେଉଁଭଳି ଭାବରେ ତାଙ୍କର ଧ୍ୟାନଭଗ୍ନ ହେବ ଇଏ ତାଙ୍କୁ ଦର୍ଶନ କରିପାରିବେ ଟିକେ ଚାହିଁବେ କେବଳ ଭକ୍ତି ଦ୍ୱାରା ହିଁ ଏହା ସମ୍ଭବ ଅନ୍ୟଥା ଏହା ସମ୍ଭବ ନୁହେଁ ତେଣୁ ଏଇ ଯେଉଁ ସାଧୁସନ୍ତମାନେ ଯାଇଛନ୍ତି ଅର୍ଥାତ୍ ବ୍ରହ୍ମାଙ୍କର ଚାରିଜଣ ପୁତ୍ର ମାନସ ସନ୍ତାନ ସନକ ସନାତନ ସନାତନ ଇତ୍ୟାଦି ଯାଇଛନ୍ତି ସେମାନେ ସଦାସର୍ବଦା ତାଙ୍କର ଧ୍ୟାନସ୍ଥ ସିଏ ସଦାସର୍ବଦା ଏଭଳି ଭାବରେ ହରି କଥାରେ ପ୍ରମତ୍ତ ଯେ ଭଗବାନଙ୍କ କଥାରୂପୀ ଗଙ୍ଗାରେ ସଦାସର୍ବଦା ସ୍ନାନ କରୁଥାନ୍ତି ଆଜି ପୁନଶ୍ଚ କଥା ଶୁଣିବାକୁ ଯାଇଛନ୍ତି କ'ଣ ତାଙ୍କର ହେଉଛି ସେଠି ଦେଖିବା ଆସନ୍ତୁ ନିର୍ମଳ ଭଗବତୀ ନିରେ ଗୋବିନ୍ଦ ଧୋତ କବରିବାର ଶିରେ ଗୋବିନ୍ଦ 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 ଗୋବିନ୍ଦ
ସବୁ ଗଳୁଛି ମକରନ୍ଦ ଗୋବିନ୍ଦ ସେ ଜଟା କଳା ପେ ଚରଣ ଗୋବିନ୍ଦ ପଦ୍ମିନ ମୁନ୍ତି ମୁନିଗଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଯେ ପାଦ ନାଗଙ୍କ କାମିନୀ ଗୋବିନ୍ଦ ବିବିଧ ଉପାୟନ ଘେନି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ସେବନ୍ତୀ ଯେଉଁ ପାଦ ଗତେ ଗୋବିନ୍ଦ ଉତ୍ତମ ବର ପ୍ରାପ୍ତି ଅର୍ଥେ ଗୋବିନ୍ଦ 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 ଶ୍ରୀମଦ ଭାଗବତ ଭଗବାନ କି ସନକାଦି ମୁନିମାନେ ଯାହାଙ୍କର ମସ୍ତକରେ ଥିବା ଜଟା ଗୁଡ଼ିକ ସଦାସର୍ବତା ଭଗବତୀ ନଦୀର ଜଳରେ ସ୍ନାତ ଭଗବତୀ କିଏ ଯିଏ ପାତାଳ ଗଙ୍ଗା ସଦାସର୍ବଦା ଯାହାଙ୍କର ମସ୍ତକରେ ଥିବା ଜଟା ଗଙ୍ଗା ନଦୀର ଜଳ ଦ୍ୱାରା ସ୍ନିଗ୍ଧ ତ ସେଇ ଚାରିଜଣ ଯାକ ଯାଇ ସେ ପାର ପଦ୍ମରେ ମସ୍ତକ ନତ କଲେ ପା ପଦ୍ମେ ନମନ୍ତି ମୁନିଗଣ ସେ ଜଟା କଳାପେ ଚରଣ ମହାପ୍ରଭୁଙ୍କର ଚରଣ ତଳେ ତାଙ୍କର ଜଟାକୁ ଲମ୍ବେଇ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ ଯେଉଁ ପାର ପଦ୍ମରେ ଚେପାଦେ ନାଗଙ୍କ କାମିନୀ ବିବିଧ ଉପାୟନ ଜ୍ଞାନୀ ନାଗକନ୍ୟାମାନେ ବିଭିନ୍ନ ଉପାୟନ ବସ୍ତୁ ଧାରଣ କରି ଆସିଛନ୍ତି ଏବଂ ଶେଷ ନାଗଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ବିବିଧ ଉପାୟନ ଘେନି ସେ ପାଦେ ନାଗଙ୍କ କାମିନୀ ସେବନ୍ତୀ ଯେଉଁ ପାଦ ଗତେ ଉତ୍ତମ ବରପ୍ରାପ୍ତି ଅର୍ଥେ ଯାହାଙ୍କ ଚରଣ ତଳେ ପ୍ରାର୍ଥନା କରୁଛନ୍ତି ସେବା କରୁଛନ୍ତି ଉତ୍ତମ ବର କେମିତି ପ୍ରାପ୍ତି ହେବ ସେଇଠି ସନକାଦି ମୁନିମାନେ ପହଞ୍ଚି ସାରିଛନ୍ତି ନିଜେ ନିଜର ସଙ୍ଗୀତ ସ୍ୱର ବିଭିନ୍ନ ଯେମିତି ଦେବତାମାନେ ଗାନ କରନ୍ତି ସେଠି ମଧ୍ୟ ତାହା ଚାଲିଛି ସିଏ ଏକ ପୁର ତେଣୁ ସେଠି ଚାଲିଛି କ'ଣ ଶୁଶୁର ଗୀତ ନାଦ ଧ୍ୱନି ଗୋବିନ୍ଦ ଗଦଗଦ ଅନୁରାଗ ଘେନି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଯାହାର କର୍ମ ଦୃଢ ଚିତେ ଗୋବିନ୍ଦ ଗାୟନ କରନ୍ତି ନିରତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଜାଣନ୍ତି ଲୀଳା ତତ୍ତ୍ୱ ଜ୍ଞାନ ଗୋବିନ୍ଦ ନିର୍ମଳ ମନେ ନିତ୍ୟ ଧ୍ୟାନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଶ୍ରୀମଦ ଭାଗବତ ଭଗବାନ କି ଶଙ୍କର୍ଷଣ ଭଗବାନ ଅନନ୍ତକୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱରଙ୍କୁ ଧ୍ୟାନ ବଳରେ ଦର୍ଶନ କରୁଛନ୍ତି ଶେଷନାଗ ଅନନ୍ତଙ୍କ କୋଳରେ ଯେଉଁ ମହାପ୍ରଭୁ ବିଶ୍ରାମ କରିଥାନ୍ତି ମା' ଲକ୍ଷ୍ମୀ ଯାହାଙ୍କର ପାଦ ମଞ୍ଚାଳନ କରନ୍ତି ସରସ୍ୱତୀ ଯାହାଙ୍କ ପାଖରେ ବୀଣାବାଦନ କରନ୍ତି ସିଏ ତାଙ୍କ ଧ୍ୟାନରେ ବି ଅଛନ୍ତି ଦେଖନ୍ତୁ ସବୁ ଦେବତାମାନେ ତପସ୍ୟା କରିବାକୁ ଶିକ୍ଷା ଦେଇଛନ୍ତି ତପସ୍ୟା କହିଲେ ସୁଖ ନୁହଁ ତପସ୍ୟା କହିଲେ ଶରୀରକୁ ଟିକେ କଷ୍ଟ ଦେଇକରି ଭଗବାନଙ୍କୁ ଚିନ୍ତନ କରିବା ଯଦି ପରିକ୍ରମା ପଡ଼ିଲେ ଆମେ ଗାଡ଼ିରେ ଚାଲିଲେ ସିଏ ଆଉ ତପସ୍ୟା ହେଇପାରିଲାନି ଏକାଦଶୀ ଉପବାସ ଗୋଟେ ତପସ୍ୟା ସେଦିନ ଯଦି ନାନା ପ୍ରକାର ସିନା ଅନ୍ନ ଖାଇବାନି ରୁଟି ଖାଇବାନି ଆଉ ପଚାଶ ପ୍ରକାର କରି ଖାଇଲେ ତାହା ତପସ୍ୟା ହେଇପାରିଲା ନାହିଁ ସେଥିପାଇଁ ସଂଯମତା ଅବଲମ୍ବନ କରିବା ହେଉଛି ବଡ଼ ତପ ଛାତ୍ରମାନଙ୍କର ତପସ୍ୟା କ'ଣ ଛାତ୍ରାଣୀ ଅଧ୍ୟୟନ ତପ ଛାତ୍ରମାନଙ୍କର ତପସ୍ୟା ହେଉଛି ଅଧ୍ୟୟନ କରିବା ଶୋଇକିରି ପାଠ ପଢ଼ିଲେ କେବେ ପାଠ ମନେ ରହିବନି ତେଣୁ ସେଥିପାଇଁ ଭଗବାନ ଏହି ଶିକ୍ଷା ଦେଉଛନ୍ତି ଏହି ବିଭିନ୍ନ ଚରିତ୍ର ମାଧ୍ୟମରେ ସମସ୍ତଙ୍କ ପାଇଁ ତପସ୍ୟାର ଆବଶ୍ୟକତା ରହିଛି କାହିଁକି ତପ ବଲ ରଚଇ ପ୍ରପଞ୍ଚ ବିଧାତା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ତପ ବଲ ବିଷ୍ଣୁ ସକଲ ଜଗତ୍ରାତା ଶ୍ରୀରାମ ଜୟ ରାମ ଜୟ ଶମ୍ଭୁ କରାଇ ସଂହାରା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ତପ ବଲ ଶେଷ ଧରଇ ମହିମାରା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲି ଶ୍ରୀ
श्यावर रामचंद्र की। गोस्वामी तुलसीदास महाराज बड़ा सुंदर भाव रे श्री रामचरित मानस ग्रंथ रे कलम करिचंती तपबल रचई प्रपंच विधाता। भगवान ब्रह्मा ये संसार को रचना करिचंती तपबल विष्णु सकल जगत त्राता। भगवान विष्णु तपस्या बल रे सारा जगत को पाललालन करुचंती। तपबल शंभु करई संघारा शेषनाग अनंत सारा संसार को संघा तपबल शंभु करई संघारा। भगवान शंकर निजर तपस्या बल रे सारा संसार को संहार करुचंती। तपबल शेषु धरई मही भारा तपस्या बल रे शेषनाग अनंत ये महीर भार को धारण करिचंती। जो अनंतंकर कथा में माने आस्वादन करुचे तेणु सीए शंकर शंकरषण भगवान कहाँ को जप करुचंती देव सहस्र शिरीस किरीट मणिमय त्रास गोविंद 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 सहस्रे शोभा करे आदित्य जे सने अम्बरे गोविंद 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 पदुगणुची मकरंद तार चरण रज सिरे सकले धरि विनय रे गोविंद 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 पदुगणुची मकरंद पुछिले सार तत्व ज्ञान जासुणी उधरी बेजन गोविंद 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 पदुगणुची मकरंद। बोले श्रीमद भागवत भगवान की। शेषनाग अनंत संकर्षण सीए ध्यान करुचंती काहांकु अनंत कोटि ब्रह्मांडर नाथ पुरुषंकु जे सहस्र शीर्षा सहस्राक्ष सहस्रपाद ତାଙ୍କୁ ଆଜି ସନକାଦି ମୁନିମାନେ ଯାଇ ପ୍ରାର୍ଥନା କରୁଛନ୍ତି। ଯେଉଁ ଶେଷନାଗ ଅନନ୍ତ ଭଗବାନ ବିଷ୍ଣୁଙ୍କୁ ତାଙ୍କର କୋଳରେ ଧାରଣ କରିଛନ୍ତି ମହାପ୍ରଭୁଙ୍କର ସୁନ୍ଦର କିରୀଟ ସୁଶୋଭିତ ଶେଷନାଗ ଅନନ୍ତଙ୍କର ସେଇ ଯେଉଁ ସହସ୍ର ଫଣା ତଳକୁ ମହାପ୍ରଭୁଙ୍କର ସୁନ୍ଦର କିରୀଟ ଶୋଭା ପାଉଛି ଅନନ୍ତ ମଣିମୟ ସେ ମୁକୁଟ ଆଉ ସେଇ ଯେଉଁ ସହସ୍ରନାଗ ଶେଷନାଗ ଅନନ୍ତ ତାଙ୍କର ମଥାର ମଣିର ଆଲୋକରେ ସଂସାରର ସମସ୍ତ ଅନ୍ଧକାର ଦୂରୀଭୂତ ହୋଇଯାଉଛି। ଫଣା ସହସ୍ରେ ଶୋଭା କରେ ଆଦିତ୍ୟ ଜେସନେ ଅମ୍ବରେ ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୋଇଯାଇଥାଏ ସୁନ୍ଦର ଭାବରେ ସେଇ ଯେଉଁ ସୁନ୍ଦର ମଣିଗୁଡ଼ିକର ଆଲୋକ ବିଚ୍ଛୁରିତ ହୋଇ ସଂସାରର ସମସ୍ତ ଦୁଃଖକୁ ଦୂରୀଭୂତ କରୁଛି ସମସ୍ତ ଅନ୍ଧକାରକୁ ଦୂରୀଭୂତ କରୁଛି। ତାର ଚରଣ ରଜ ଶ୍ରୀରେ ସକାଳେ ଧରି ବିନୟରେ ସେହି ଶେଷନାଗ ଅନନ୍ତଙ୍କ ଚରଣ ତଳେ ବଡ଼ ବିନମ୍ରତାର ସହକାରେ ତତ୍ତ୍ୱଜ୍ଞାନ ଜାଣିବା ପାଇଁ ଆଜି ସନକାଦି ମୁନିମାନେ ପ୍ରାର୍ଥନା କରୁଛନ୍ତି। ନିବୃତ୍ତି ଧର୍ମେ ଦେଖିଛି ତ ଏହାଙ୍କୁ କହିଲେ ଅନନ୍ତ ଗୋବିନ୍ଦ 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 ସେ ପୁଣି ପ୍ରଶ୍ନ ଅନୁରାଗେ କହିଲେ ସଂଖ୍ୟାୟନ ଆଗେ ଗୋବିନ୍ଦ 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 ପଦୁଗଣୁଚିମକରନ୍ଦ। ବୋଲେ ସଂଖ୍ୟାୟନ ଭଗବାନ କି ସଂଖ୍ୟାନ ମୁନିକି ମଧ୍ୟ ଆମେ ଶୁଣୁଥିଲେ ଶଙ୍କରଶ୍ରେଣୀ ପରମ୍ପରା ଶେଷନାଗ ଅନନ୍ତ ଚତୁଶନକକୁ କହିଲେ ଚତୁଶନକ ସେ କଥାକୁ ସଂଖ୍ୟାନ ମହର୍ଷିଙ୍କୁ କହୁଥିଲେ। ଯେଉଁ ସଂଖ୍ୟାନ ମହର୍ଷି ତାଙ୍କର ଅମୃତମୟ କଥାକୁ ପରାଶରଙ୍କୁ ଶୁଣେଇଥିଲେ ଏବଂ ବୃହସ୍ପତିଙ୍କୁ ଶୁଣେଇଥିଲେ ସେହି ପରାଶର ମୈତ୍ର ମୁନିକୁ ଶୁଣେଇଥିଲେ ଆଉ ମୈତ୍ରଙ୍କ ଠାରୁ ବିଦୁର୍ଜୀ ଆଜି କଥା ଶୁଣୁଛନ୍ତି। ଏ ଯେଉଁ ପରମ୍ପରା ସେ ପୁଣି ପ୍ରଶ୍ନ ଅନୁରାଗେ କହିଲେ ସଂଖ୍ୟାୟନ ଆଗେ ସେ ସଂଖ୍ୟାୟନ ଜଗଧ୍ୟାୟ ପରମହଂସ ଦୀକ୍ଷା ବୟେ ସେ ପୁଣି ଦୟା ଶୁଦ୍ଧ ଚିତେ ସଂସାର ନିସ୍ତାରଣ ଅର୍ଥେ। ଭଲ କଥାଟିଏ ଯଦି କୌଣସି ସାଧୁ ମହାତ୍ମା ପାଆନ୍ତି ସେ ଜଗତର କଲ୍ୟାଣ ପାଇଁ ତାକୁ ଉତ୍ସର୍ଗୀକୃତ କରିଦିଅନ୍ତି। ଜଣେ ସଂସାରୀ ଲୋକ ଭୋଗ କରିବା ପାଇଁ ସମସ୍ତ ସମୟ କଟେଇଲା ବେଳେ ଜଣେ ସାଧୁ ଜଣେ ମହାତ୍ମା ସେ ମଧ୍ୟ
ଜଗତର କଲ୍ୟାଣ ପାଇଁ ତାର ସମୟକୁ ବିତେଇଥାଏ। ଭଜନ କରିବା, କୀର୍ତ୍ତନ କରିବା, ଧ୍ୟାନ କରିବା, ତପସ୍ୟା କରିବା, ଜଗତର କଲ୍ୟାଣ କରିବା। ଭାରତବର୍ଷକୁ ଯେ କେବଳ ଆମର ବର୍ଡର ସିକ୍ୟୁରିଟି ଫୋର୍ସ ବା ଆର୍ମି, ଏୟାରଫୋର୍ସ, ନାଭି ଏଇମାନେ ସୁରକ୍ଷା ଦେଉଛନ୍ତି ତାହା ନୁହେଁ। ଅନେକ ସାଧୁସନ୍ତ ମହାତ୍ମାମାନେ ମଧ୍ୟ ହିମାଳୟରେ ତପସ୍ୟାରତ ଅଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜଗତର କଲ୍ୟାଣ ପାଇଁ ସେ ତାଙ୍କର ଜୀବନକୁ ତିଳ ତିଳ କରି ଦାନ କରୁଛନ୍ତି, ତପସ୍ୟା କରୁଛନ୍ତି। ଇଏ ଜଗତର କଲ୍ୟାଣ ହେଉ, ଇଏ ଭାରତର ସୁରକ୍ଷା ହେଉ, ଅଖଣ୍ଡ ଭାରତ ହେଉ, ସେଥିପାଇଁ ସାଧୁସନ୍ତଙ୍କର ତପସ୍ୟା ଚାଲିଛି ଦିବ୍ୟାତ୍ମାନ। ତେଣୁ ଆଜି ସାଂଖ୍ୟାନକୁ ମଧ୍ୟ ଏ କଥା ଭଗବାନ ଶଙ୍କର ଶେଷନାଗ ଅନନ୍ତ ଶ୍ରବଣ କରିଥିଲେ ଭଗବାନଙ୍କର କଥା। ପରମହଂସ ଦୀକ୍ଷା, ଯେଉଁଠିକି ପରମହଂସ କିଏ, ସର୍ବଂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସବୁଠି ଭଗବାନଙ୍କୁ ଯିଏ ଦର୍ଶନ କରନ୍ତି। ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ସେ ତ ସେଇ ତତ୍ତ୍ୱ ପରମହଂସ ତତ୍ତ୍ୱରେ ନିଜକୁ ସ୍ଥାପିତ କରିଥାନ୍ତି। ତେଣୁ ସେଇ ଭଗବାନଙ୍କର ଅମୃତମୟ କଥା, କୃଷ୍ଣ ମହିମା ପରିମାଣୀ ନିର୍ମଳ ଭାଗବତ ବାଣୀ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ବିଷ୍ଣୁ ବିଭୂତି ଅନୁରାଗ କହିଲେ ମୋର ଗୁରୁ ଆଗେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଓଡ଼ି ସଚ୍ଚିଦାନନ୍ଦ ଭଗବାନ କି ଜୟ କହିଲେ ଭଗବାନଙ୍କର ସେ ଅମୃତମୟ କଥାକୁ, ବିଷ୍ଣୁ ବିଭୂତି ଅନୁରାଗେ କହିଲେ ମୋର ଗୁରୁ ଆଗେ, ଆବର ବୃହସ୍ପତି ଆଗେ। ତ ବୃହସ୍ପତିଙ୍କି କିଏ କହିଲେ, ସେ ସାଂଖ୍ୟାନ ମହର୍ଷି, ସିଏ କୃପା କରି ପରାଶର ଋଷିଙ୍କି କହିଥିଲେ ଏବଂ ବୃହସ୍ପତିଙ୍କି କହିଥିଲେ। ତ ସେଇ ପରାଶରଙ୍କର ଶିଷ୍ୟ ହେଉଛନ୍ତି ମୈତ୍ରେୟ। ମୈତ୍ରେୟମୁନି କହୁଛନ୍ତି ମୋ ଗୁରୁଦେବଙ୍କୁ କୃପା କରି ସାଂଖ୍ୟାନ ମହର୍ଷି କହିଥିଲେ କଥା, ଆଉ ବଶିଷ୍ଠଙ୍କୁ ମଧ୍ୟ ବୃହସ୍ପତିଙ୍କୁ ମଧ୍ୟ କହିଥିଲେ। ତେଣୁ ଆବର ବୃହସ୍ପତି ଆଗେ। ତ ଭଗବାନଙ୍କର କଥା ଯେଉଁ ସନ୍ଥଙ୍କୁ ପ୍ରାପ୍ତ ହେଲା, ସନ୍ଥମାନେ ଚାହାନ୍ତି ଏଇ ଜ୍ଞାନକୁ କିଭଳି ଜଗତର କଲ୍ୟାଣ ପାଇଁ ମୁଁ ଅନ୍ୟମାନଙ୍କ କାର୍ଯ୍ୟରେ ଲଗେଇବି। ତ ସେ କିଭଳି ଭାବରେ ସେଇ କଥାକୁ ବିସ୍ତାରିତ କରି କହୁଛନ୍ତି ତାହା ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହୋଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।